ଆମେ ଯେଉଁ କହୁ ଯେ ମୋର ବହୁତ ଦୁଃଖ କଷ୍ଟ, ମୁଁ ବହୁତ ଦୁଃଖରେ ଅଛି, ମୁଁ ବହୁତ କଷ୍ଟ ଅନୁଭବ କରୁଛି, ମୁଁ ବହୁତ କଷ୍ଟରେ ଅଛି ବୋଲି ଆମେ କହୁ। ବାସ୍ତବରେ ଏଇ ଦୁଃଖ କଷ୍ଟକୁ ଦୂର କରିବା ପାଇଁ ୟାକୁ ଭଲ ଭାବରେ ବୁଝିବାର ଆବଶ୍ୟକତା ଅଛି। କଷ୍ଟ କହିଲେ ସେ ହେଉଛି ଫିଜିକାଲ, ଯିଏକି ବଡି ରିଲେଟେଡ୍, ବଡିର କିଛି ପେନ୍ ହେଉଛି, ତାକୁ ଆମେ କଷ୍ଟ କହିବା। ଯେମିତିକି ପେଟରେ ଦରଜ ହେଉଛି, ମୁଣ୍ଡ ବଥା ହେଉଛି, କୌଣସି ଖଣ୍ଡିଆ ଖାବରା ହେଇଯାଇଛି, ଦେହ କୌଣସି କଟି ଯାଇଛି, ଆକ୍ସିଡେଣ୍ଟ ହେଇଯାଇଛି, ତାକୁ ଆମେ କଷ୍ଟ ବୋଲିକି କହିବା। ଆଉ ଯେତେବେଳେ କିଛି କଷ୍ଟ ହେଉଛି, ତାହେଲେ ବଡି ରିଲେଟେଡ୍ ଆମକୁ କାମ କରିବାର ଅଛି। ଧରି ଦିଅନ୍ତୁ, ବଡି ପାଇଁ ରିକଭରି ପାଇଁ ଯାହା କିଛି ବି ଦରକାର ଆମେ ତାକୁ କରିବା। ଯେମିତିକି ଡକ୍ଟରଙ୍କ ପାଖକୁ ଯିବା, ମେଡ଼ିସିନ ଲଗେଇବା କି ଯାହା କିଛି ବି ଦରକାର ନେସେସରି ବଡି ଆକ୍ଟିଭିଟିଜ୍ ଆମେ ସବୁ କରିବା, ତ ଆମର କଷ୍ଟଟା ଲାଘବ ହେବ। କିନ୍ତୁ ଦୁଃଖ କହିଲା ମାନେ ଦୁଃଖ ହେଉଛି ସେଇଟା ଯେଉଁଟାକି ପିଓରଲି ମେଣ୍ଟାଲ, ସାଇକୋଲୋଜିକାଲ। ତ ଯେଉଁଟା ସାଇକୋଲୋଜିରେ ହେଉଛି, ଯେଉଁଟାକି ମନ ଭିତରେ ହେଉଛି, ତାକୁ ମନ ଭିତର କଷ୍ଟକୁ ଆମେ କହୁଛେ ଦୁଃଖ ବୋଲିକି। ତ ଏଠି ବୁଝିବାର ଅଛି ଯେ ଯେଉଁଟା ମନ ଭିତରେ ଅଛି, ତାକୁ ବି ପୁଣି ଦୁଇ ଭାଗରେ ଆମେ ବିଭକ୍ତ କରିପାରିବା ଯେ ସେଇଟା ରିଏଲିଷ୍ଟିକ୍ କେତେ ଆଉ ଇମାଜିନାରୀ କେତେ। ଯେମିତିକି ଧରି ଦିଅନ୍ତୁ, ଗୋଟେ ଘରରେ ଆମର ଘର ଭଡ଼ା ନେଇକି ରହୁଛନ୍ତି। ମାସ ସରିଲା ପରେ ଆପଣଙ୍କୁ ଘର ମାଲିକ ମାଗିବ, ଘର ଭଡ଼ା ଦିଅ। ଘର ଭଡ଼ା ଆପଣଙ୍କ ପକେଟରେ ନାହିଁ, ଆପଣଙ୍କ ପାଖରେ ନାହିଁ। ତ ମନ ଭିତରେ ମାନସିକ ଚିନ୍ତା ଆସୁଛି ଆଉ ଦୁଃଖ ଆସୁଛି ଯେ ମୁଁ କେମିତି ଦେବି? ମାସ ସରିଗଲା, ମୁଁ ତାକୁ ସେ ଘର ଭଡ଼ା ମାଲିକ ମାଗିବ, ମୁଁ ତାକୁ କେମିତି ଦେବି? ତ ଏ ହେଉଛି ରିଏଲିଷ୍ଟିକ୍ ଆପଣଙ୍କର ଚିନ୍ତାଧାରା, ଯେଉଁଟାକି ଆପଣ କହିବେ ଯେ ମନ ଭିତରେ ଯଦି କିଛି କଷ୍ଟ ଅଛି, ମନ ଭିତରେ ଯଦି ଦୁଃଖ ଅଛି, ତାହେଲେ ଏ ହେଉଛି ରିଏଲିଷ୍ଟିକ୍, ତା ପାଇଁ କିଛି କରିବା ପାଇଁ ପଡ଼ିବ। କିନ୍ତୁ ଆଉ କିଛି ବି ଅଛି ଯେଉଁଟାକି ନା realistic, it is purely imaginary। ଯେମିତିକି ଧରି ଦିଅନ୍ତୁ, କାହାର ପ୍ୟାରେଣ୍ଟସ୍ ଚାଲିଗଲେଣି 2 ବର୍ଷ ହେଲା, ଏପର୍ଯ୍ୟନ୍ତ ସିଏ ତାକୁ ଭୁଲି ପାରୁନି। ମୁଁ କେମିତି ମୋ ବାପାକୁ ଭୁଲିବି? କେମିତି ମୋ ମାଆକୁ ଭୁଲିବି? ମୋତେ କେତେ ଭଲ ପାଉଥିଲେ, କେତେ କେୟାର ନେଉଥିଲେ, ମୁଁ ତାକୁ କେତେ ସ୍ନେହ ଶ୍ରଦ୍ଧା କରୁଥିଲି, ଭଲ ପାଉଥିଲି, ମୋତେ ଛାଡ଼ିକି ଚାଲିଗଲେ, ଏକା ହେଇଗଲି। ଏଇ ଯେଉଁ ଭାବନା ମନ ଭିତରେ ଚାଲି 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 ଚାଲିଛି, ଏଗୁଡ଼ାକ ପିଓରଲି ଇମାଜିନାରୀ। ଆମକୁ ବୁଝିବା ପାଇଁ ପଡ଼ିବ ଯେ ଏ ୱାର୍ଲଡ, ଏ ପୃଥିବୀର ରିଏଲିଷ୍ଟିକ୍ ଆପ୍ରୋଚଟା କ'ଣ। ଜଣେ ଯଦି ଆସିଛି, ଯିବ, ତ ତାକୁ ବୁଝି ନେବାକୁ ପଡ଼ିବ। ଯେତେ ଶୀଘ୍ର ଆପଣ ମାଇଣ୍ଡକୁ ମେକଅପ୍ କରିବେ, ସେତେ ଶୀଘ୍ର ଆପଣ ଏଇ ଦୁଃଖରୁ ବଞ୍ଚିତ ହୋଇପାରିବେ, ଦୂରେଇ ଦେଇପାରିବେ। ତ ୟାକୁ ବୁଝିବାର ଆବଶ୍ୟକତା ଅଛି। ଏଠି ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି ଯେ ଯଦି କିଛି ରିଏଲିଷ୍ଟିକ୍ ଅଛି, ଯଦି କିଛି କଷ୍ଟ ଅନୁଭବ ହେଉଛି ଫିଜିକାଲି କିଛି, ତାହେଲେ ସେଠି କିଛି କରିବାର ଆବଶ୍ୟକତା ଅଛି। କିନ୍ତୁ ଯେଉଁ ଦୁଃଖଟା ଆପଣଙ୍କର ମାନସିକ, ଖାଲି ଇମାଜିନାରୀ ଉପରେ, ତାକୁ କିଛି କରିବାର ଆବଶ୍ୟକତା ନାହିଁ, ତାକୁ ବୁଝିବାର ଆବଶ୍ୟକତା ଅଛି। ଯଦି ଆପଣ ଭଲ ଭାବରେ ତାକୁ ବୁଝିଗଲେ, ୱାନ୍ସ ତାକୁ ଜାଣିଗଲେ ଯେ ଏଇ ଜିନିଷଟା ମୋର କଣ୍ଟିନ୍ୟୁ ହେଇ ଚାଲିବ ଯେପର୍ଯ୍ୟନ୍ତ ମୁଁ ତାକୁ ନ ବୁଝିଛି, ୱାନ୍ସ ବୁଝିଗଲେ, ତାହେଲେ ସେଇ ସମୟଠୁ ଏ ଦୁଃଖ ଚାଲିଗଲା ବୋଲି ବୁଝି ନିଅନ୍ତୁ। ତ ଯାହା ବି ଦୁଃଖ କଷ୍ଟ ରହୁଛି ଆପଣମାନଙ୍କର, ତାକୁ ଏ ଏଙ୍ଗେଲ ବୁଝାବୁଝି କରିକି, ଏ ଏଙ୍ଗେଲ ତର୍ଜମା କରିକି ଯଦି ଆପଣ ତାକୁ ଟ୍ୟାକେଲ୍ କରିବେ, ବହୁତ ଶୀଘ୍ର ତାକୁ ରିକଭର୍ କରିପାରିବେ।